ଯୁକ୍ତ 2 ପରୀକ୍ଷା ବାତିଲ ପାଇଁ ମେ 31ରେ ଶୁଣାଣି ଘୁଞ୍ଚିଲା। ଦେଖ ଯେପରି ଯୁକ୍ତ 2 ପରୀକ୍ଷା ହେବ କି ହେବ ନାହିଁ ଏହାକୁ ନେଇ ଛାତ୍ରଛାତ୍ରୀମାନେ ଦୀର୍ଘ ଦିନରୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସମୟରେ CBSE ଆପଣଙ୍କର ଏବଂ ICSE ଯୁକ୍ତ 2ର ପରୀକ୍ଷା ପାଇଁ ବାତିଲ କରିବ କି ନାହିଁ ଏ ସମ୍ବନ୍ଧରେ ସୁପ୍ରିମକୋର୍ଟରେ ଆପଣଙ୍କର ଶୁଣାଣିକୁ ସ୍ଥଗିତ କରାଯାଇଛି। ଯେପରି ଆପଣଙ୍କର ମେ 31 ତାରିଖ ଯାଏ ଏହାର ଶୁଣାଣିକୁ ସ୍ଥଗିତ କରାଯାଇଛି। ବିଚାରପତି AM ଆପଣଙ୍କର ଖାନୱିଲକର ଯେ କି ଆପଣଙ୍କର ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ କହିଛନ୍ତି ଜୁନ୍ 1 ତାରିଖ ସୁଦ୍ଧା କେନ୍ଦ୍ର ସରକାର ଏ ସମ୍ବନ୍ଧରେ ନିଷ୍ପତ୍ତି ନେବ। ହୁଏତ ସରକାରଙ୍କର ନିଷ୍ପତ୍ତି ଆବେଦନକାରୀମାନଙ୍କ ସକ୍ଷପରେ ଯାଇପାରେ ଏବଂ ତେଣୁ ସେ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ, ତାପରେ ଅଦାଲତ ଏହା ପରେ ଶୁଣାଣି କରିବ। ଦେଖ ଅଲରେଡ଼ି ଆପଣଙ୍କର ଯୁକ୍ତ 2 ପରୀକ୍ଷା ବାତିଲ କରିବା ପାଇଁ ଆପଣଙ୍କର ରାଜ୍ୟର ଛାତ୍ରଛାତ୍ରୀ ଏବଂ ସାରା ଦେଶର ମଧ୍ୟ ଯେପରି CBSE ICSE ଛାତ୍ରଛାତ୍ରୀମାନେ ମଧ୍ୟ ଅନୁରୋଧ କରୁଛନ୍ତି, ଯାହାର ବି ସୁପ୍ରିମକୋର୍ଟରେ ଆଜି ଶୁଣାଣି ଥିଲା ଯାହାକି 31 ତାରିଖ ପର୍ଯ୍ୟନ୍ତ ଶୁଣାଣି ଘୁଞ୍ଚା ଯାଇଛି ଏବଂ ଆପଣଙ୍କର ଜୁନ୍ 1 ତାରିଖରେ ଆପଣଙ୍କର ସରକାର ଏ ସମ୍ବନ୍ଧରେ ନିଷ୍ପତ୍ତି ନେଇପାରନ୍ତି।